ହରି ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ହରି ଓଁ। ଗୋଟିଏ ପ୍ରଶ୍ନ ଗୋଟିଏ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଗରୁ ଆପଣମାନେ ଏହି କାର୍ଯ୍ୟକ୍ରମକୁ ବାରମ୍ବାର ଦେଖିଛନ୍ତି ଏବଂ ଏଇ ଗୋଟିଏ ପ୍ରଶ୍ନ ଗୋଟିଏ ଉତ୍ତର କାର୍ଯ୍ୟକ୍ରମ ଭୃଙ୍ଗ ସଂହିତା ଏବଂ ଲାଲ କିତାବ ମାଧ୍ୟମରେ ଆପଣମାନଙ୍କର ପ୍ରଶ୍ନ ଉତ୍ତର ସନ୍ଧ୍ୟା 8 ଘଣ୍ଟା 30 ମିନିଟ୍ରୁ 9 ଘଣ୍ଟା ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଏହା ଟେଲିଫୋନ୍ ମାଧ୍ୟମରେ ଟେଲିଫୋନ୍ ନମ୍ବର 9040427437 ଏ କାର୍ଯ୍ୟକ୍ରମରେ ଆପଣମାନେ ମୋତେ ବି ସମୟ ଦିଅନ୍ତି ଏବଂ ମୁଁ ବି ଆପଣମାନଙ୍କୁ ସମୟ ଦେଇଛି ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଛି। ସେଇ ଗୋଟିଏ ପ୍ରଶ୍ନ ଗୋଟିଏ ଉତ୍ତର କାର୍ଯ୍ୟକ୍ରମ ମଧ୍ୟରେ କଥାରେ କଥାରେ ଶିବପୁରାଣ ଦେବଦେବ ମହାଦେବ କେଉଁ ପୁଷ୍ପ କେଉଁ ଫୁଲକୁ ସେ ଭଲ ପାଆନ୍ତି, ଅତି ଆଦର କରନ୍ତି, ସେ ବିଷୟରେ ଆମେ ଜାଣିବା। ଦେବଦେବ ମହାଦେବ ସବୁବେଳେ ଫୁଲ ବା ପୁଷ୍ପ ଚନ୍ଦନ ଏଇଥିରେ ସନ୍ତୁଷ୍ଟ ହୁଅନ୍ତି। ସେ ଫୁଲ ଗୁଡ଼ିକୁର ନାଁ ଆଜି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମନେ ରଖନ୍ତୁ ଏବଂ ସେଇ ଫୁଲ ଦାନ କଲେ ଶିବ ସବୁବେଳେ ସନ୍ତୁଷ୍ଟ ହୁଅନ୍ତି। ଗୋଟିଏ କଥା ସାଧାରଣ କଥା ମନେ ରଖନ୍ତୁ, ଯେଉଁ ଫୁଲର 5ଟି ପାଖୁଡ଼ା ଥିବ, କ'ଣ ଥିବ? 5ଟି ପାଖୁଡ଼ା, ତାକୁ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଆପଣ ମହାଦେବଙ୍କ ଉପରେ ଚଢ଼ାନ୍ତୁ। କ'ଣ କ'ଣ ସେ ଫୁଲ ମନେ ରଖନ୍ତୁ? କନିଅର, ଟଗର, ମନ୍ଦାର, ଅରଖ, ଦୁଦୁରା, ଏସବୁ 5 ପାଖୁଡ଼ା ଫୁଲ। ଏମିତି ଆହୁରି ଅନେକ ଅଛି। ସାଧାରଣତଃ ଏସବୁ ଫୁଲରେ ଦେବଦେବ ମହାଦେବଙ୍କ ପୂଜା କଲେ ସନ୍ତୁଷ୍ଟ ହୁଅନ୍ତି। ତାପରେ ଆଉ କେତେ ଗୁଡ଼ିଏ ଫୁଲ ଅଛି ଯାହାର ନାଁ ମୁଁ ଆପଣମାନଙ୍କୁ କହୁଛି, ମନେ ରଖନ୍ତୁ। ଶ୍ୱେତ କନିଅର, ରକ୍ତ କରବରୀ, ଶେଫାଳି, କୂଳପୁଷ୍ପ, ମଲ୍ଲି, ଦ୍ରୋଣପୁଷ୍ପ, ଚମ୍ପା, ଗିରିଶ ଫୁଲ, ନାଗେଶ୍ୱର, ଏଇଭଳି ଅନେକ ଫୁଲ। ଏଇ ଫୁଲ ସବୁ ଆପଣମାନେ ଯଦି ଦେବଦେବ ମହାଦେବଙ୍କ ଅର୍ପଣ କରନ୍ତି ସେ ବହୁତ ଖୁସି ଆନନ୍ଦିତ ହୁଅନ୍ତି ଏବଂ ଆପଣମାନେ ଆପଣମାନଙ୍କ ଅଗୋଚରରେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୁଏ। ଏ ଯେଉଁ 5 ପାଖୁଡ଼ା ଫୁଲ, ଇଏ ହେଉଛି ସବୁଠୁ ଆଦରର ଫୁଲ ଏବଂ ତା ଭିତରେ ରହୁଛି ଗୋଟେ ବେଲଦଳ, ଯେଉଁଟାକି ବେଲପତ୍ର। ସେ ବେଲପତ୍ର ବାବଦରେ ମୁଁ ଆପଣମାନଙ୍କୁ ପୁଣି ଆଗକୁ କହିବି ଯେ ବେଲପତ୍ର କେମିତି ଗଛ ହେଇଥିଲା, କ'ଣ ବି ହେଇଥିଲା, ଏ ବାବଦରେ ମୁଁ ଆଗକୁ କହିବି। ଏଇ ସବୁ ଜିନିଷରେ ସେ ସନ୍ତୁଷ୍ଟ ହୁଅନ୍ତି। ଗୋଟିଏ ମନେ ରଖନ୍ତୁ, 5 ଜିନିଷ, ଯେକୌଣସି 5 ଜିନିଷ, 5 ମନ, 5 ପ୍ରକୃତି, ଏସବୁ ହେଉଛି ଶୁଭ ଜିନିଷ। ପଞ୍ଚରସ, ପଞ୍ଚାମୃତ, ପଞ୍ଚମୁରୁଜ, ପଞ୍ଚଶସ୍ୟ, ପଞ୍ଚଗବ୍ୟ, ଏସବୁ ଶିବଙ୍କ ପୂଜାରେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଆପଣମାନେ ଯେତେବେଳେ ବି ଦେବଦେବ ମହାଦେବ ବା ତ୍ରିଲୋଚନଙ୍କୁ ବା ଦେବଦେବ ମହାଦେବକୁ ପୂଜା କରୁଛନ୍ତି, ସାଧାରଣତଃ ଏଇସବୁ ଫୁଲ ଆପଣ ଅର୍ପଣ କଲେ ଭଲ ହେବ ଏବଂ ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଆଉ ଯଦି ପଞ୍ଚମରେ ବୃହସ୍ପତି ରୁହନ୍ତି ତେବେ ସର୍ବଶୁଭ। ତେଣୁ 5 ଅକ୍ଷର ସବୁବେଳେ ଶୁଭ ମନାସି ଆପଣମାନେ ଏଇସବୁ ଜିନିଷକୁ ଚିନ୍ତା କରି ଆପଣ ଯାତ୍ରା ବି କରନ୍ତୁ କି ଏଇସବୁ ଫୁଲ ଗୋଟିଏ ପକେଟରେ ରଖି ଆପଣ ଯାତ୍ରା କରନ୍ତୁ, ଆପଣଙ୍କର ଯାତ୍ରା ସୁଫଳ ହେବ ଏବଂ ଆନନ୍ଦିତ ହେବେ। ହରି ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।